ବହୁତ ଲମ୍ବା କଥା କୁହା। ନାଇଁ, ଆଜି ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଏଠାରେ ଅନୁଷ୍ଠିତ ହେଲା, ଏହା ଏ ଅଞ୍ଚଳର ଯେଉଁ ରହିଲେ ଚାଷୀମାନେ, ସେମାନଙ୍କର ଆର୍ଥିକ ମାନଦଣ୍ଡ କିଭଳି ଭାବେ ସୁଦୃଢ଼ ହେଇପାରିବ ଏବଂ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ସମ୍ବନ୍ଧିତ ଯେଉଁ ଚାଷୀମାନେ ସେଭଳି କିଭଳି ଭାବେ ଉପକୃତ ହେବେ, ସେ ସମ୍ବନ୍ଧରେ ଏଇଟା ସରକାରଙ୍କର ପ୍ରଚେଷ୍ଟା। ଏବଂ ସରକାରଙ୍କର ଯେଉଁ ସବୁ ଅଛି ଯୋଜନା, ସେ ଯୋଜନା ସୁଫଳ ଭାବରେ କିଭଳି ଭାବରେ ରୂପାୟିତ ହେଇପାରିବ ଫିଲ୍ଡରେ ଏବଂ ଲୋକମାନେ କିଭଳି ଭାବେ ତାର ପାଇବେ ସୁଯୋଗ, ସେ ଦିଗରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଭାଗ ତତ୍ପରତାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାର ଫଳ ଆପଣମାନେ ଦେଖିବେ ଫିଲ୍ଡ। କେତେ ଏଇଟା ପହଞ୍ଚେଇବା, ଫିଲ୍ଡ ଷ୍ଟାଫକୁ କେତେ ନିୟୋଜିତ କରିବା, କିଭଳି ସେଟା କରାହବ? ଆକ୍ଚୁଆଲି ଏଇ ଯେଉଁ ସବୁ ଯୋଉ ଆମର କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ, କାରଣ ବିଭିନ୍ନ ଅଞ୍ଚଳରୁ ଆମର ମା ମାନେ ଏବଂ ଆମର ଚାଷୀମାନେ ସବୁ ଆସି ଏଠାରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଯାଉଛି, ଯେଉଁ ଆମର ରହିଲା ଦୁର୍ଗମ ଅଞ୍ଚଳ, ଆପଣ ଯୋଉଟା କହୁଛନ୍ତି ଯେ ଏସବୁ ଯେଉଁ ଯୋଜନା ଅଛି ତାର ସୁଫଳ ସେମାନେ କିଭଳି ଭାବେ ପାଇପାରିବେ ଏବଂ ସେ ଯୋଜନା ସାଙ୍ଗରେ କିଭଳି ଭାବେ ସେମାନେ ଯୋଡ଼ି ହେଇପାରିବେ। ତେଣୁକରି ଏଇସବୁ ପ୍ରୟାସ ମାଧ୍ୟମରେ ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ସାର୍, ଆଉ ଗୋଟିଏ ବିଷୟବସ୍ତୁ ରହିଛି। ଦେଖନ୍ତୁ, ଆମର ପ୍ରତି ସପ୍ତାହରେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ମିଟିଂ ଅନୁଷ୍ଠିତ ହେଉଛି ଏବଂ ବ୍ଲକ ସ୍ତରରେ ମଧ୍ୟ ଗ୍ରିଭାନ୍ସ ମିଟିଂ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ବିଭାଗ ସମ୍ବନ୍ଧିତ ଯାହା ଆସୁଛି ଅଭିଯୋଗ ଏବଂ ଗ୍ରିଭାନ୍ସ, ସେ ସମ୍ବନ୍ଧରେ ତୁରନ୍ତ ସେମାନେ ପଦକ୍ଷେପ ନେବା ପାଇଁ। ତେଣୁକରି ଯଦି କୌଣସି ବିଭାଗ ବିଷୟରେ କିଛି ଅଛି, ଗ୍ରିଭାନ୍ସ ଅଛି, ତାହେଲେ ସେଇଟା ଆସିଲେ, ଆମ ନଜରକୁ ଆସିଲେ ତା ବିଷୟରେ ମଧ୍ୟ ପଦକ୍ଷେପ ନିଆଯିବ। ସାର୍, ଏଇ ଯୋଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, କେତେ ସବୁ ଉପକୃତ ହେଇପାରିବ? ଆପଣମାନେ ଜାଣିଛନ୍ତି, ସରକାର ଏଇ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହାର ଅର୍ଥ ହେଲା ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ତାଙ୍କର ଆର୍ଥିକ ଶକ୍ତି ବଢ଼େଇବା ଏବଂ ଚାଷ କାର୍ଯ୍ୟକୁ ଯେହେତୁ ଏମାନେ ତ୍ୱରାନ୍ୱିତ କଲେ, ଦାଦନ ଖଟିବା ପାଇଁ ବାହାରକୁ ଲୋକ ଯିବେ ଏବଂ ଓଡ଼ିଶା ସ୍ୱାବଲମ୍ବୀ ହେବ ବିଭିନ୍ନ କ୍ଷେତ୍ରରେ। ଏଇଟା ହେଉଛି ଆର ପ୍ରକୃତ ଚିନ୍ତା। ମାନେ ଯୋଉ ପ୍ରୋତ୍ସାହନ ଦିଆହଉଛି, ଏମଏସପି ଦିଆହେଲା 800 ଟଙ୍କା। ଚାଷୀ ଆଜି ଧାନ ଯୋଉ ଆଗରୁ ଇଚ୍ଛା କରୁନଥିଲା, ଏବେ ସେ ଧାନରେ ଧାନ କ୍ଷେତ କରୁଛି ଏବଂ ବିଭିନ୍ନ ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ପିଗ୍ ହ୍ୱାଇଟ୍ ଚାଷ, ଯେତେ ସବୁ ପ୍ରାଣୀ ଚାଷ ସବୁ କରାହବ, ତା ପାଇଁ ବିପୁଳ ସବସିଡି ଅଛି ଏବଂ ମତ୍ସ୍ୟ ଚାଷରେ ଅଛି, ବନ୍ଧ ନିର୍ମାଣ କରିବା। ଖାଲି ଚାଷ ନାହିଁ, ଚାଷ ସହିତ ସେମାନଙ୍କୁ ଅନ୍ୟ ଅନ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଦିଆହଉଛି। ସରକାରଙ୍କର ଇଚ୍ଛା ହେଲା ଯେ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଚାଷୀ ୟା ଉପରେ ଜାଣନ୍ତୁ ଏବଂ ନିଜେ ନିଜେ ଏଥିରେ ନିୟୋଜିତ ହେଇକିରି ଆର ଫାଇଦା ନିଅନ୍ତୁ। ଓକେ, ଧନ୍ୟବାଦ।